ନାଇଁ ଏବେ ଆଡ୍ ହେଇନାହାନ୍ତି। ଆଜି ଆସିକି ଗାଁରୁ ଆସିକି ଆଜି କେୱାଇସି କରିକି ଯାଇଛନ୍ତି। ଆଡ୍ ହେଇ ହେବ ରାସନ କାର୍ଡରେ ଆଡ୍ କରିକି ଯାଇଛନ୍ତି। ସେଟା ପୁଣି ହେଇପାରିବ? ହେଇପାରିବ କି ନାହିଁ ମୁଁ ଜାଣିନି ସେ କଥା। କିଏ ଆଡ୍ କରିଥିଲା? ଆଡ୍ କରିଥିଲେ ଗାଁରୁ ଆସିକି ବିଡିଏସ୍ ଯିଏ ଯିଏ ଡିଷ୍ଟ୍ରିବ୍ୟୁଟର ରୁହନ୍ତି ସେ ଆସିକି କରିକି ଯାଇଥିଲେ। ଆଉ କିଏ ଅଛି? ଏବେ ମୁଁ ଅଛି। ଦେଖୁଟେ କାଗଜ ପତ୍ର କଣ? ଆଉ ଘରେ କେହି ନାହାନ୍ତି? କୋଉଠି ରହୁଛନ୍ତି ସେ? ଭୁବନେଶ୍ୱରରେ? ସେଠି ଏଗୁଡ଼ା ଆମେ କ'ଣ କରୁଛୁ? ଆମେ ସେଗୁଡ଼ା କାଗଜଟା ଦେଖ ସେଇଠି ଚାଲନ୍ତୁ ମାଗିଦେବା। ନାଇଁ ଫଟୋ ଅଛି ଏଠି ମୋତେ ଛାଡ଼ି ଦିଅ ଦେଖିଦେବି ଦେଖେଇଦେବି ମୋତେ କ'ଣ ହେଇଛି ଜିନିଷଟା ମୁଁ ଦେଖେ। ଯେଉଁଟା ପଠେଇଥିଲ ସେଇଟା ନାଇଁ ସେଇଟା ତ ମୁଁ ଦେଖିଥିଲି ଭାଇ। ବର୍ତ୍ତମାନ କ'ଣ ଅସୁବିଧା କ'ଣ ସାହାଯ୍ୟ କରିବାକୁ ଖାଲି ଫୋନ୍ ଏତିକି ତ ଆଉ ସବୁ ହେଇଯାଇଛି। ଆଉ ସବୁ ମାନେ ଯଦି ଟ୍ରିଟମେଣ୍ଟରେ କିଛି ଅସୁବିଧା ଅଛି ଡକ୍ଟର ସହିତ କଥା ହେବ ସବୁ ଠିକ୍ କାହିଁକି ପ୍ରାଇଭେଟ୍ ମେଡ଼ିକାଲ ସେମିତି କିଛି ଅସୁବିଧା ନାହିଁ ଖାଲି ଫୋନ୍ର ଟିକେ ପ୍ରୋବ୍ଲେମ୍ ଅଛି ଏତିକି ତ। ହଉ ନା କ'ଣ ଭାଇ କହୁଛୁ? ହଉ ତୁ ଟେନସନ୍ ନେନି ଯାହା ହେବ ଦେଖିବା ଭଗବାନ ଅଛନ୍ତି କିଛି ନାହିଁ ହେଲା ସବୁ ଠିକ୍ ହେଇଯିବ। କଥା ଆସ